दोनों कौन করছ ম্যাঙ্গো ମ୍ୟାଙ୍ଗୋ ଗାଉଛ ନା ମୁଁ ଖାଇବିନି ତମେ କହ ତମେ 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 ୟୁ ୟୁ ଇଟ୍ କର ଇଟ୍ ମାମା ଇଟ୍ ଓ ଗୁଡ୍ ୟମି ତମେ ସବୁ ଏମିତି ବିଞ୍ଚି ଦେଇଛ ଆହା ଆମେ କ'ଣ ଖାଇବା ଖୁସି କ'ଣ ଖାଇବା ଏମିତି ସବୁ ତଳେ ପକେଇ ଦଉଛ କଲେକ୍ଟ ୱାନ୍ ବାଇ ୱାନ୍ ଆଇସ୍କ୍ରିମ୍ ଖାଉଛ ଆଇସ୍କ୍ରିମ୍ खुशी open your mouth open your mouth open your mouth ଆଉ ଖାଇବ ଏନେ